ଆରେ ବାଳୁଙ୍ଗା, ଆଜି ପରା ତ ଦଶମ ଶ୍ରେଣୀ ପରୀକ୍ଷା, ତୁ କଣ ଯାଇନୁ? ନାଇଁ ଭାଇ, ଦଶମ ଶ୍ରେଣୀ ପରୀକ୍ଷା ଭାରି କଷ୍ଟ, ମୁଁ ଯିବିନି। ପାଗଳ ଡାକିରେ ଦଶମ ଶ୍ରେଣୀ ପରୀକ୍ଷା ଭାରି ସହଜ, ମୁଁ ପରା 4-5 ଥର ଦେଇଛି। ସକାଳୁ ଉଠିଲେ ଖାଲି ଝଗଡ଼ା ଉପରେ ଝଗଡ଼ା, ପଞ୍ଚମ ଫେଲ। ଆଉ ଟିକେ ପାଠ ସିନା ପଢିଥିଲେ ହେଇଥାନ୍ତା। ତମେ ନହେଲେ ତ ପୁରା କଲେଜ ପଢିଛ। ବେଶୀ କଥାବାର୍ତ୍ତା କହୁନା, ଆମେ ଚାକିରି କରିଛି କେତେ ବପା। ଘରେ ଯଦି ରସଗୋଲା ଭଳିଆ ଶାଳି ଥିଲା ତାହେଲେ ବାସି ଗୁଲୁଗୁଲା ଭଳିଆ ସ୍ତ୍ରୀ ମତେ କାଇଁ ଦେଲୁ? ପିଲାଟି ବେଳୁ ଆଖି ପିଲାଟି ବେଳୁ ଆଖି ମୋ ଦୋଷ ଆଖି ଦୋଷ ମୁଁ କୋଉଠି ଏଇବା ତୁମେ ମୋ ସାମ୍ନା ଛିଡ଼ା ହେଇଛ। ଆଉ କହିଲେ ପିଲାଟି ବେଳୁ ଆଖି ଦୋଷ ଦଶମା ପିନ୍ଧିକି। ଆରେ ଆକାଶ, ମୋ ଦେହଟା ଖାଲି କୋଉଠି ହେଇଯାଉଛି ରେ। ଆରେ ତୋ ଗ୍ରୁପ କଣ କହିଲୁ? ମୋର ମସ୍ତିକୁ ତୋତେ ହ୍ୱାଟ୍ସଅପ୍ ଗ୍ରୁପ କଥା ପଚାରୁଛି ମୁଁ। ଆଉ ତୋ ବ୍ଲଡ୍ ଗ୍ରୁପ? ଆରେ ବ୍ଲଡ୍ ମାନଙ୍କୁ ଆଡ଼େ ଗ୍ରୁପ ଆସିବ? ଆମ ଭଳିଆ ଛୋଟ ପିଲାଙ୍କର ଗ୍ରୁପ ଆସିବ? ଇଂଲିଶ ମେ ଆପଣେ ପାସ୍ ବୋଲ। ଇଂଲିଶ ମେ ହଁ, ବହୁତ ଆସାନ ହେ, କମ ହେୟର। ବାସ ଶାବାସ, ଆଉ ମୁଝେ ୱାପସ ଭେଜୋ। ଆମେ ତ ଭଲ ପାଇକି ଆମେ ପଳେଇଲୁ, ଶେଷରେ ବଡ ମାଆକୁ ଆଉ ତାକୁ ଦୋଷ ଦଉଛି। ଭଲଟା କୋଉଠି ପାଇଲ? ଯାତାରାରୁ। ଆଉ ନାଇଁ ସାର, ସେ ତାଙ୍କ ବଡମା ଆଉ ତା ଦେଢ ଶାଶୁ ସାଙ୍ଗ ସାଙ୍ଗରେ ଯାଇଥିଲେ। ସେ ବାହା ଏବେ କହିଲେ ନା, ତମେ ଆଗେ ବାହା ହେବ କହିଲ। ଇଞ୍ଜେକ୍ସନଟା ଧୀରେ ଦିଅନ୍ତୁ। ଓକେ, ଆଚ୍ଛା ତମେ ବିଡ଼ି ସିଗାରେଟ୍ ପିଅ, କାଇଁ ପଛଆଡ଼ୁ ଧୂଆଁ ବାହାର ଲାଗି। କଣ କହୁନ? ମୁଁ ମଦ ଟୋଟାଲି, ମୁଁ ମଦ ଛୁଏ, ମୁଁ ଟୋଟାଲି ମଦ ପିଏ। ଟିଭି ଦେଖିବ କିଏ ହସୁବି ନା, ଆଉ କଣ କାନ୍ଦିବି ଟିଭି ଦେଖିକି? ହଁ ହଁ, ମୁଁ ଟିକଟକ୍ ଭଲ କରୁନି, ମୁଁ କଣ ତମକୁ ଲାଇକ୍ ମାଗୁଛି? ମୁଁ ନିଜେ ଦେଖିବି, ମୋ ଘର ଲୋକ ଦେଖିବେ, ମୋ ସାଙ୍ଗସାଥି ଦେଖିବେ, ମୁଁ ତମ ଟିକେ ମୋ ଭିଡ଼ିଓ ପଠାଉଛି। ଆରେ ଶିବା ଭାଇ, ଆଜି କଣ ସାଇକଲ ଗାଡି କୁଆଡେ ଗଲା କି? ଗାଡି ପାଲ ଘରେ ଘରେ ରଖିଦେଇଛି। କାହିଁକି ହେଲମେଟ କିଣିବା ପାଇଁ ମାଇକିନା ପଇସା ଦଉନି? ସେପଟେ ଟ୍ରାଫିକ ଗଲା, ଫାଇନ ନ ନେଲେ ଛାଡ଼ୁନି।